ଗତକାଲିଠୁ 18 ବର୍ଷରୁ ଉର୍ଦ୍ଧ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଯୁବକ ଯୁବତୀମାନଙ୍କୁ ଯେଉଁ ଟୀକାକରଣ ପାଇଁ ଯୋଜନା କରାଯାଇଛି ଏବଂ ଗତକାଲି ହୋଇଥିଲା ଏବଂ ଆଜି ନୀଳଗିରି ସବ୍ଡିଭିଜନରେ ମଧ୍ୟ ତା ଟୀକାକରଣ ଆରମ୍ଭ ହୋଇଛି। ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ଯୁବକ ଯୁବତୀମାନେ କେତେ ଉତ୍ସାହିତ ଅଛନ୍ତି ଟୀକାକରଣକୁ ନେଇ ଏବଂ ଗତକାଲି ସେମାନେ ଯେଉଁ ବୁକିଂ କରିଥିଲେ ଅନଲାଇନ୍ରେ ବୁକିଂ କରିଥିଲେ ବୁକିଂ କଲାପରେ ସେମାନେ ତାଙ୍କର ଯେଉଁ ଆଜି ନୀଳଗିରିର 3ଟି ଜାଗାରେ ହେଉଛି ବ୍ରହ୍ମପୁର ଏବଂ ଈଶ୍ୱରପୁର ଏବଂ ନୀଳଗିରିର ଯେଉଁ ଅଛି ଯେଉଁ ମହାବିଦ୍ୟାଳୟ ସେଠି ଅଛି ଏବଂ ଏହାକୁ ଆଜି ନୀଳଗିରି ଉପଜିଲ୍ଲାପାଳ ଫିତାକାଟି ଉଦ୍ଘାଟନ କରିଥିଲେ। ମୋ ସହିତ ଅଛନ୍ତି ଡକ୍ଟର ଅଛନ୍ତି SDMO ସାମଲ ଅଛନ୍ତି ଯେକୁ କ'ଣ କିଭଳି ବ୍ୟବସ୍ଥା କରାଯାଇଛି କେମିତି କ'ଣ ତାଙ୍କୁ ବ୍ୟବସ୍ଥା କରାଯାଇଛି ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ଯୁବକ ଯୁବତୀମାନେ କେତେ ଉତ୍ସାହିତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ ଲୋକମାନେ ସବୁ ଅଛନ୍ତି କିଭଳି ସବୁ ସେମାନେ ଆସୁଛନ୍ତି ତାଙ୍କୁ ଟୀକା ନେଉଛନ୍ତି ତାଙ୍କ ଯେଉଁ ସିଷ୍ଟମେଟିକ୍ ଯେଉଁ ଅଛି ସେମାନଙ୍କୁ ଅନଲାଇନ୍ରେ କେମିତି ତାଙ୍କ ଭେରିଫିକେସନ୍ ଡକୁମେଣ୍ଟ ଭେରିଫିକେସନ୍ କରାହେଉଛି ଭେରିଫିକେସନ୍ ପରେ ସେମାନଙ୍କୁ ଯେଉଁ ନର୍ସ ବା ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନେ ତାଙ୍କୁ ଟୀକାକରଣ ପରେ ଅଧଘଣ୍ଟା ସେମାନଙ୍କୁ ବିଶ୍ରାମ ଦିଆହେଉଛି ବା ତାଙ୍କୁ କାଳେ କ'ଣ କିଛି ପ୍ରତିକ୍ରିୟା ହେବ କି କ'ଣ ହେବ ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରୁଲ୍ ରେଗୁଲେସନ୍ ସେମାନଙ୍କୁ ମଧ୍ୟରେ ସେମାନଙ୍କୁ ଟୀକାକରଣ କରାଯାଉଛି। ମୋ ସହିତ କଥା ହେବା ଡକ୍ଟର SDMO ସାମଲ ଅଛନ୍ତି ମୁଁ ତାଙ୍କ ସହିତ କଥା ହେବି। ସାର୍ ସାର୍ ଯେଉଁ ଟୀକାକରଣ ପାଇଁ କେତେ କ'ଣ ବ୍ୟବସ୍ଥା ସବୁ କରାଯାଇଛି ସାର୍ ଟୀକାକରଣ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ନୀଳଗିରି କେତୋଟି ଜାଗାରେ କେମିତି କ'ଣ କରାହେଉଛି? ନୀଳଗିରି NSC ରେ ଆମର ଏଠି ଯେଉଁ କଲେଜରେ ହିଁ କରାହେଉଛି ଏବଂ ଆଜିଠୁ ଆରମ୍ଭ ହେଲା 18 ବର୍ଷରୁ ଉର୍ଦ୍ଧ 18 ବର୍ଷରୁ 44 ଯେଉଁଟା ଥିଲା ସେଇଟା ବହୁତ ଦିନର ଅପେକ୍ଷା ପରେ ଆଜି ତା'ର ଅନ୍ତ ହୋଇଛି ତେଣୁ ଆଜି ସେଇଟା ଆମେ ଏଠି ନୀଳଗିରିରେ ଆରମ୍ଭ ହୋଇଛି ଏବଂ ବହୁତ ଉତ୍ସାହର ସହ ସବୁ ଆସୁଛନ୍ତି ତା ପାଇଁ ଅନଲାଇନ୍ରେ ବୁକିଂ କରି ସ୍ଲଟ୍ ବି ନେବାକୁ ପଡ଼ୁଛି ଏବଂ ସେଇ ସ୍ଲଟ୍ ଅନୁସାରେ ଦିଆହେଉଛି। କେତେ ଦିନ ଦିଆଯିବ କେତେ ଇଏ ଚାଲିବ ଚାଲିବ ଇଏ ପୁରା କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଚାଲିବ ସମସ୍ତଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ରହିଛି ପ୍ଲସ୍ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ସମସ୍ତଙ୍କୁ ଟୀକାକରଣ କରାଯିବ। ଏହାପରେ ହୁଏତ ପିଲାମାନଙ୍କୁ ବି ଦିଆହେବ ଛୋଟ ଛୋଟ ପିଲାମାନଙ୍କୁ 5 ବର୍ଷରୁ ଉର୍ଦ୍ଧ 5 ବର୍ଷରୁ କି ପ୍ରଥମ ବୋଧେ 12 ବର୍ଷରୁ 18 ବର୍ଷ ପୁଣି ଆଉ ଗୋଟେ ଫେଜ୍ରେ ଦିଆହେବ ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ବର୍ତ୍ତମାନ କରୋନା ମହାମାରୀ ଚାଲିଛି ଏଇ ଯେଉଁ ଟୀକାକରଣକୁ ନେଇକି କ'ଣ କହିବ ସାର୍? ଟୀକା ପାଇଁ ଦେଖନ୍ତୁ ଟୀକା ହେଉଛି ଏକମାତ୍ର ଅମୋଘ ଅସ୍ତ୍ର ଯେଉଁଟି ପାଇଁକି ଆମେ ନିଜ ଜୀବନକୁ ରକ୍ଷା କରିପାରିବା ଏଇଥିପାଇଁ ଯେତେ ଭେରିଏସନ୍ ଆସିଲେ ମଧ୍ୟ ଯେତେ ଭେରିଏଣ୍ଟ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ପୁଣି କୁହାହେଉଛି ଯେ ଡେଲ୍ଟା ପ୍ଲସ୍ ଆସିଲାଣି ତେଣୁ ଏଇ ଯେଉଁ ଲହର ଉପରେ ଲହର ଚାଲିଛି ସେଇଟାକୁ ପ୍ରତିହତ କରିବା ପାଇଁ ଆମେ ଯଦି ଟୀକା ନେଇକି ଆଗରୁ ଆମ ଦେହରେ ରକ୍ତ ପ୍ରତିରୋଧକ ଶକ୍ତି ବଢ଼େଇ ପାରିବା ଆଣ୍ଟିବଡ଼ି ଯେଉଁଟା କୁହାହେଉଛି ହେଲେ ଡେଫିନେଟଲି ଏଇଟା ଆମକୁ ସାହାଯ୍ୟ କରିବ ଏବଂ ଯେଉଁ ଭୟାବହତା ଯେଉଁ ରହୁଛି କରୋନାର ଯେତେ ମାତ୍ରାରେ ଯେଉଁ ଏଫେକ୍ଟ ହେଉଛି ଏବଂ ସେଇ ଯେଉଁଟା କହିଛନ୍ତି ଯେଉଁ ଲୋକମାନେ କିଛି ଲୋକ ଭେଣ୍ଟିଲେଟର୍କୁ ଯାଉଛନ୍ତି ସେଇଟା ହୁଏତ କମିଯିବ ଏବଂ ବହୁତ ଜୀବନ ରକ୍ଷା ପାଇବ। ଶୁଣୁଥିଲେ ଡକ୍ଟର ସାମଲ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆମର ମେଡ଼ିକାଲ ଅଫିସର ଅଛନ୍ତି ସେ କହୁଥିଲେ ଯେ ଟୀକା ନେବାଟା କେବଳ କରୋନା ମହା ପାଇଁ ଏକମାତ୍ର ବିକଳ୍ପ କରୋନା ମହାମାରୀଠୁ ଦୂରେଇ ରହିବା ପାଇଁ ମୁଁ ଚାହିଁବା ପାଇଁ ଚାହିଁବି ଯେଉଁମାନଙ୍କୁ ଭ୍ୟାକ୍ସିନ୍ ନିଆହେଉଛି ବା ଭ୍ୟାକ୍ସିନ୍ ଦିଆହେଉଛି ସେମାନଙ୍କୁ ଅବଜର୍ଭେସନ୍ ରଖାହୋଇଛି ସେମାନେ କିଭଳି କେତେ ଉତ୍ସାହିତ ଅଛନ୍ତି ଆମ ସହିତ କଥା ହେବା ସେମାନେ ଏ ଯେଉଁ କ'ଣ କହିବେ କେତେ ଉତ୍ସାହିତ ଅଛନ୍ତି ଆଜି ଯେଉଁ କରୋନା ଟୀକା ନେଇଛନ୍ତି? ହଁ ବହୁତ ଖୁସି ହେଇଛି ବହୁତ ବେଟର୍ ଫିଲ୍ ବି ହେଉଛି ମାନେ କରୋନା ଭଳିଆ ମହାମାରୀରେ ଆମେ ଭ୍ୟାକ୍ସିନ୍ ନେଇପାରୁଛେ ଦେଖାଯାଉ ଆଗକୁ କ'ଣ ହେଉଛି କେମିତି କ'ଣ ବୁକିଂ କଲେ ହଁ ଭଲ ଲାଗିଲେ ସାଙ୍ଗେ ସାଙ୍ଗେ ତ ଦେଇଦେଲେ ଆଉ ଏବେ ତ ବେଟର୍ ଫିଲ୍ ବି ହେଉଛି ଆଉ ଡର ବି ଟିକେ ନାହିଁ ଫାଷ୍ଟ ଡୋଜ୍ ନେଇଯାଇଛେ କରୋନାକୁ ହେଲେ ବି ଆମକୁ ତ ସୁରକ୍ଷିତ ରହିବାକୁ ପଡ଼ିବ। ଶୁଣୁଥିଲେ ଯେଉଁ ନେଲା ପରେ ସେ କେତେ ଉତ୍ସାହିତ ଅଛନ୍ତି ତାପରେ ବି ସେମାନେ ସୁରକ୍ଷିତ ରହିବାକୁ ପଡ଼ିବ ମାସ୍କ ବ୍ୟବହାର କରିବାକୁ ପଡ଼ିବ ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ମୋ ସହ ଜଣେ ମାଉସୀ ଅଛନ୍ତି ମାଉସୀ ଯେଉଁ ଟୀକା ନେଲେ କେମିତି କ'ଣ ଅନୁଭବ କରୁଛନ୍ତି? କ'ଣ କହିବି ଟିକେ ଛିଚିର କରିବା ସୁସ୍ଥଟା ଗଲାବେଳକୁ ଆଉ କ'ଣ ଏଇ ଯେଉଁ ଗୋଟେ ପଟେ ଯେଉଁ କରୋନା ମହାମାରୀ ଚାଲିଛି ଲୋକମାନେ କେତେ ଲୋକ ବିପଦରେ ପଡ଼ୁଛନ୍ତି ମୃତ୍ୟୁ ଆପଣ ଟୀକା ନେଲେ କେମିତି କ'ଣ ଭାବୁଛନ୍ତି? ଠାକୁରଙ୍କୁ ବରାତ ବାପା କହିବୁ କ'ଣ ଆଉ ଈଶ୍ୱର ଯାହା କରିବେ। ଶୁଣୁଥିଲେ ଯେଉଁ ସେ ଯେଉଁ ଟୀକା ନେଇଛନ୍ତି କେମିତି କ'ଣ କହୁଥିଲେ ମୋ ସହିତ କେମିତି କ'ଣ ଟୀକା ନେଲେ କେମିତି କ'ଣ ଭାବୁଛନ୍ତି ଟୀକା କ'ଣ ନେଲେ ସୁରକ୍ଷିତ ଆପଣ ସୁରକ୍ଷିତ କେମିତି କ'ଣ ଟୀକା ଇଏ କରିଥିଲେ କେମିତି କ'ଣ ଅନଲାଇନ୍ ବୁକିଂ କରିଥିଲେ ନା କେମିତି କ'ଣ ନା ଧାରରୁ ଅନଲାଇନ୍ ବୁକିଂ ନା ଏଠି ଯେଉଁ ଆସିଲେ କେମିତି କ'ଣ ଟୀକା ଦେଖିକି କେମିତି ନେଲେ ଆଧାର ଦେଖିକି ନା ଆଧାର ଦେଖିକି କେମିତି କ'ଣ କଲେ ଆଧାର ଦେଖିଲେ ତାଙ୍କୁ ଟିକେ ନମ୍ବର କରିକି ନେଲି ଆଉ କେମିତି କ'ଣ ଭାବୁଛନ୍ତି ଏବେ ଭାବୁଛି ମୋର ଭଲ ହେବ ଆଉ ରୋଗଟା ବୁଝିଯିବ ବୋଲି
ତ ଶୁଣିଥିଲି ଦେଖୁଛି ଟୀକା ନେଲା ପରେ ସେମାନେ ରୋଗରୁ ନିହାତି ଦୂରେଇ ରହିବେ ବୋଲି ସେମାନେ ଆଶା କରୁଛନ୍ତି, କାହିଁକିନା ଆମେ ବି ଆପଣମାନଙ୍କୁ ଅନୁରୋଧ କରୁଛୁ ଆପଣମାନେ ଅନଲାଇନ୍ ବୁକିଂ କରନ୍ତୁ ଏବଂ ଟୀକା ନେଇକି ସୁସ୍ଥ ରୁହନ୍ତୁ। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।